ଗୁଜରାଟ ମହାବାତ୍ୟା ବିପର୍ଯ୍ୟୟ ମାଣ୍ଡବୀ ଓ କରାଚୀ ମଧ୍ୟରେ ଥିବା ଜଖାଉ ବନ୍ଧ ନିକଟରେ ଛୁଇଁପାରେ ସ୍ଥଳଭାଗ। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବହିବ ପବନ, ବିପର୍ଯ୍ୟୟ କରିବ ବିପର୍ଯ୍ୟସ୍ତ। ଲ୍ୟାଣ୍ଡଫଲ ବେଳେ ବ୍ୟାପକ କ୍ଷୟକ୍ଷତି ଘଟାଇବାର ଆଶଙ୍କା। ପାଣିପାଗ ବିଭାଗ ପକ୍ଷରୁ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ରେଡ୍ ଆଲର୍ଟ। 75,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। 17ଟି ଏନ୍ଡିଆର୍ଏଫ୍ ଟିମ୍ ସହ 12ଟି ଏସ୍ଡିଆର୍ଏଫ୍ ଟିମ୍ ମୁତୟନ। ତାତିରୁ ନାହିଁ ନିସ୍ତାର, ଦିନ 2 ସୁଦ୍ଧା 44.2 ଡିଗ୍ରୀରେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 43 ଡିଗ୍ରୀ ଉପରେ ରାଜଧାନୀ ସମେତ କିଛି ସହର। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ସକ୍ରିୟ ଥିବାରୁ ତାତି ବଢ଼ୁଥିବା ପାଣିପାଗ ବିଭାଗର ସୂଚନା। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ଅଭାବନୀୟ ଘଟଣା। ଚିଙ୍ଗୁଡ଼ି ଖାଇଦେଲା ବୋଲି ମାଛ ରକାଙ୍କୁ ମୃତ୍ୟୁଦଣ୍ଡ। ଚିଙ୍ଗୁଡ଼ି ଘେରିରୁ ଚିଙ୍ଗୁଡ଼ି ଖାଇଦେଲା ବୋଲି ମାଛ ରକାଙ୍କୁ ଧରି ନିର୍ଦ୍ଦୟ ଭାବେ ମାରିଦେଲା ଯୁବକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ, ଗିରଫ କଲା ବନ ବିଭାଗ। ପରିତ୍ୟକ୍ତ ବନ୍ଦ କୋଠରୀରୁ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ, ମେଡିକାଲରେ ଭର୍ତ୍ତି। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ସିଙ୍ଗିରି ଶାସନ ଗ୍ରାମ ମିଶ୍ର ସାହିରୁ ସାମ୍ନାକୁ ଆସିଛି ଏଭଳି ଖବର। ଯୁବତୀ ଜଣକ ମାନସିକ ରୋଗୀ ହୋଇଥିବା ବେଳେ ଘଟଣାକୁ ନେଇ ଥାନାରେ ହୋଇନି କୌଣସି ଅଭିଯୋଗ। 19 ତାରିଖରେ ଶ୍ରୀଜୀଉଙ୍କ ନବ ଯୌବନ ଦର୍ଶନ। 8:00ରୁ 9 ଯାଏଁ ରହିଛି ପାରମାଣିକ ଦର୍ଶନ ବ୍ୟବସ୍ଥା। ଟିକେଟ୍ ମୂଲ୍ୟ 100 ଟଙ୍କା ଧାର୍ଯ୍ୟ। 9:00ରୁ 10 ଯାଏଁ ଚାଲିବ ସର୍ବସାଧାରଣ ଦର୍ଶନ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜି ହେଉଛି ରଜ ସଂକ୍ରାନ୍ତି, ଉତ୍ସବ ମୁଖର ଗାଁରୁ ସହର। ରଜ ପାନରେ ମଖୁଛି ପରିବେଶ, ଦୋଳି ଖେଳା ସହିତ କିଛି ପାରମ୍ପରିକ ଖେଳରେ ଜମୁଛି ରଜ। ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଦିଲ୍ଲୀ ମୁଖାର୍ଜୀ ନଗର କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ, 4 ଆହତ। ଦମକଳ ବାହିନୀର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ହେଲା ନିଆଁ। ରସି ଯୋଗେ ଝରକା ପଟେ ରେସ୍କ୍ୟୁ ଅପରେସନ, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦିଲ୍ଲୀରେ ତାରା ଏଆଇସିସି ସାଧାରଣ ସମ୍ପାଦକ ବେଣୁଗୋପାଳଙ୍କୁ ଭେଟିଲେ। କଣ କହିଲେ, ରଖିଲେ ସିକ୍ରେଟ, ଗଣମାଧ୍ୟମକୁ କହିଲେ, କାହା ବିରୋଧରେ କିଛି କହିଲେ, କଂଗ୍ରେସ କେମିତି କ୍ଷମତାକୁ ଫେରିବ ସେ ନେଇ ଆଲୋଚନା କଲୁ। ବିରୋଧୀ କହିଲେ ପତ୍ନୀ ମୀନାକ୍ଷୀଙ୍କୁ ଜିଲ୍ଲା ସଭାପତି କରିବାକୁ ଯାଇଛନ୍ତି ଦିଲ୍ଲୀ। ଗ୍ରାହକଙ୍କ ପାଇଁ ଖୁସି ଖବର, ସପ୍ତାହକ ଖାଇବା ତେଲ। ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଉପରୁ କଷ୍ଟମ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର, ଖସିଲା 17.5%ରୁ 12.5%। ଆଜିଠୁ ଜାରି ହେଲା ନିୟମ।